ବନ୍ଧୁମାନେ, ମିଠା ବାଣ୍ଟିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ, କାରଣ ପ୍ରଭୁ ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଆପଣ ଆଗାମୀ 5 ଦିନ ମଧ୍ୟରେ ଆପଣଙ୍କର ପରିବାର ମଧ୍ୟରେ ପାଞ୍ଚଟି ବଡ଼ ଆଶ୍ଚର୍ଯ୍ୟଜନକ ଖୁସି ଖବର ପାଇବାକୁ ଯାଉଛନ୍ତି। ଆଗାମୀ 5 ଦିନ ଆପଣଙ୍କ ପାଇଁ ଏତେ ଭଲ ଶୁଭ ଖବର ଆଣିବ। ଏହି 5 ଦିନ ମଧ୍ୟରେ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ କୃପା ଦ୍ୱାରା ଅତ୍ୟନ୍ତ ଶୁଭ ସ୍ୱର୍ଗୀୟ ସଂରଚନା ସୃଷ୍ଟି ହେଉଛି। ତେବେ ଏହି ଶୁଭ ଖବରଟି ପ୍ରକୃତରେ ଆପଣଙ୍କ ପାଇଁ କିପରି ରହିବ ଏବଂ ଆପଣଙ୍କ ଜୀବନର କେଉଁ କ୍ଷେତ୍ରରେ ଆପଣ ଏହାକୁ ପାଇବେ, ବିଶ୍ୱାସ କରନ୍ତୁ, ଆପଣଙ୍କ ଆନନ୍ଦର ସୀମା ରହିବ ନାହିଁ। ଯିଏ ଏହି ଭିଡିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖେ, ସେ ଅତ୍ୟନ୍ତ ଆନନ୍ଦିତ ହେବ। ଏହି 5 ଦିନ ଆପଣଙ୍କ ପାଇଁ ଏକ ସୁନ୍ଦର ସମୟ ଅଟେ। ତଥାପି ଆପଣଙ୍କୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ମନେ ରଖିବା ଏବଂ କାର୍ଯ୍ୟ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ମଧ୍ୟ ଅଛି। ଏହା କରିବା ଦ୍ୱାରା ଆପଣ କେବଳ ଏହି 5 ଦିନର ଲାଭ ପାଇବେ ନାହିଁ, ବରଂ ଭବିଷ୍ୟତରେ ସର୍ବାଧିକ ଲାଭ ମଧ୍ୟ ପାଇବେ। ଏହି ଭିଡିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଏବଂ ଗୁରୁତ୍ୱପୂର୍ଣ୍ଣ। ତେଣୁ ଦୟାକରି ଅନ୍ୟ କାର୍ଯ୍ୟକୁ ପାଶୋରି ଦିଅନ୍ତୁ ଏବଂ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଗବାନ ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ କିପରି ବର୍ଷିବ ଏବଂ ସେ ପାଞ୍ଚଟି ବଡ଼ ଖବର କ'ଣ ହେବ, ତାହା ଜାଣିବା ପାଇଁ। ତେବେ ଭିଡିଓଟି ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ପ୍ରକୃତ ଭକ୍ତମାନେ ପ୍ରଥମେ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ବନ୍ଧୁମାନେ, ଆଗାମୀ 5 ଦିନ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଭଗବାନ ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ଆପଣଙ୍କ ରାଶି ପାଇଁ କିପରି ପ୍ରକାଶିତ ହେବ। ଏହି 5 ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ସାବ୍ୟସ୍ତ ହେବାକୁ ଯାଉଛି। ଏହି 5 ଦିନ ମଧ୍ୟରେ ଗ୍ରହ ଗୋଚର ଏପରି ଯେ ଆପଣ ଲାଭ ପାଇବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବ। ଆପଣ ଏକ ଅନନ୍ୟ ଖୁସି ଅନୁଭବ କରିବେ। ଆପଣ ବ୍ୟକ୍ତିଗତ ଭାବରେ ଅନୁଭବ କରିବେ ଯେ ଏହି 5 ଦିନର ଅବଧି ଆପଣଙ୍କୁ ନିକଟ ଅତୀତ ତୁଳନାରେ ବହୁତ ଅଧିକ ଲାଭ ଆଣୁଛି ଏବଂ ଆପଣ ନିରନ୍ତର ସଫଳତା ହାସଲ କରିବେ। ଆଗାମୀ 5 ଦିନ ମଧ୍ୟରେ ସମୟ ଆପଣଙ୍କ ପାଇଁ ଅସାଧାରଣ ଭାବରେ ଭାଗ୍ୟବାନ। ଏହି 5 ଦିନ ମଧ୍ୟରେ ଆପଣ ଆପଣଙ୍କର ପ୍ରଗତି ସମ୍ବନ୍ଧୀୟ ଶୁଭ ଖବର ମଧ୍ୟ ପାଇବେ। ଆପଣ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ କିଛି ସମୟ ବିତାନ୍ତୁ। ଏହି ସମୟରେ ଜଣେ ପ୍ରସିଦ୍ଧ ସମାଜ ସଂସ୍କାରକଙ୍କ ସାଥ ଆପଣଙ୍କ ଭିତରେ ସକାରାତ୍ମକ ଶକ୍ତି ସୃଷ୍ଟି କରିବ। ଏହି 5 ଦିନ ମଧ୍ୟରେ ପିଲାମାନେ ଏବଂ ଯୁବକମାନେ ସେମାନଙ୍କର ଲକ୍ଷ୍ୟ ଉପରେ ଧ୍ୟାନ ଦେବେ। ଏହା ବ୍ୟତୀତ ଆପଣଙ୍କର ଅନ୍ତର୍ନିହିତ କୌଶଳ ଏବଂ ସାମାଜିକ ଦକ୍ଷତା ଆପଣଙ୍କ ଉନ୍ନତିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଆପଣ ଆପଣଙ୍କର ବୁଦ୍ଧିମତା ଏବଂ ଚତୁରତା ମାଧ୍ୟମରେ ଆପଣଙ୍କର ସମ୍ପର୍କର ନେଟୱାର୍କକୁ ପ୍ରଭାବଶାଳୀ ଭାବରେ ବ୍ୟବହାର କରିପାରିବେ। ଭାଇ ଭଉଣୀ କିମ୍ବା ସମ୍ପର୍କୀୟଙ୍କ ସହିତ ଯେକୌଣସି ବିବାଦ ମଧ୍ୟସ୍ଥତା ମାଧ୍ୟମରେ ସମାଧାନ ହେବ ଏବଂ ଆପଣଙ୍କର ମୃଦୁଭାଷୀ ସ୍ୱଭାବ ଏବଂ ଉଦାର ଦୃଷ୍ଟିକୋଣ ଏହି ସମୟ ମଧ୍ୟରେ ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କୁ ପ୍ରଭାବିତ କରିବ। ଆପଣ ଭଲ ସମୟରେ ପୁରୁଣା ମତଭେଦ ଏବଂ ଭୁଲ ବୁଝାମଣାର ସମାଧାନ କରିବେ। ପିଲାମାନେ ସେମାନଙ୍କର ପାଠ ପଢ଼ାରେ ଇଚ୍ଛିତ ଫଳାଫଳ ହାସଲ କରିବାକୁ ସ୍ଥିର ହୋଇଛନ୍ତି। ପରିବାରର ବୟସ୍କମାନଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ସେମାନଙ୍କର କୃପା ଆପଣଙ୍କ ସହିତ ରହିବ ଏବଂ ଆପଣ ଏହି ସମୟ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଶାନ୍ତି, ସମନ୍ୱୟ ଏବଂ ଖୁସିରେ ବିତାଇବେ। ଘରେ ଏକ ଶାନ୍ତିପୂର୍ଣ୍ଣ ଏବଂ ଖୁସିର ପରିବେଶ ରହିବ। ଏହି 5 ଦିନ ମଧ୍ୟରେ ଆପଣ ଘରର ରକ୍ଷଣାବେକ୍ଷଣ ଏବଂ ସାଜସଜ୍ଜା ପାଇଁ ପରିବାର ସଦସ୍ୟଙ୍କ ସହିତ କିଛି କିଣାକିଣି କରିବାରେ ସମୟ ବିତାଇବେ। ଏହି ସମୟରେ ବୃତ୍ତିଗତ ଅଧ୍ୟୟନ କରୁଥିବା ଛାତ୍ରମାନେ ପ୍ରଚୁର ସଫଳତା ହାସଲ କରିବେ। ତେଣୁ ଆପଣଙ୍କୁ ଆପଣଙ୍କ ପାଠ ପଢ଼ାରେ ସମ୍ପୂର୍ଣ୍ଣ ମନ ଦେଇ ଧ୍ୟାନ ଦେବା ଉଚିତ। ଏହା ସହିତ କିଛି ବ୍ୟକ୍ତିଙ୍କ ପାଇଁ ଏହି 5 ଦିନ ମଧ୍ୟରେ ନିକଟତମ ଅତିଥିଙ୍କର ଆଗମନ ଘରେ ଏକ ଉତ୍ସବମୁଖୀ ପରିବେଶ ସୃଷ୍ଟି କରିବ। ପରିବାରର ସମସ୍ତ ସଦସ୍ୟ ଖୁସିର ମୁହୂର୍ତ୍ତ ବାଣ୍ଟିବେ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଉପରେ ଆଲୋଚନା ହେବ, ଯାହା ଅନେକ ସମସ୍ୟାର ସମାଧାନ କରିବ। ଯେଉଁଠାରେ ଆପଣ ପୂର୍ବରୁ ବାଧାପ୍ରାପ୍ତ ହୋଇଥିଲେ, ସେଗୁଡ଼ିକ ସହିତ ଜଡ଼ିତ ସମସ୍ୟା ମଧ୍ୟ ଅଟକି ରହିଥିବା ପ୍ରକଳ୍ପ ଗୁଡ଼ିକ ଏବେ ସୁଗମ ଭାବରେ ଆଗେଇବ ଏବଂ ଏହି ସମୟ ମଧ୍ୟରେ ପରିବାର ମଧ୍ୟରେ ଶାନ୍ତି ଏବଂ ସଦ୍ଭାବ ବଜାୟ ରଖିବା ଆପଣଙ୍କର ସର୍ବୋଚ୍ଚ ପ୍ରାଥମିକତା ରହିବ। ଆପଣ କାର୍ଯ୍ୟ ଏବଂ ପାରିବାରିକ ଜୀବନ ମଧ୍ୟରେ ଏକ ଉତ୍କୃଷ୍ଟ ସନ୍ତୁଳନ ରକ୍ଷା କରିବେ। ଆପଣ ଆପଣଙ୍କ ପିଲାମାନଙ୍କର ଶିକ୍ଷା ସହିତ ଜଡ଼ିତ କାର୍ଯ୍ୟରେ ବିଶେଷ ବ୍ୟସ୍ତ ରହିବେ। ଏହି ସମୟ ମଧ୍ୟରେ ନିକଟ ସମ୍ପର୍କୀୟମାନଙ୍କ ସହିତ ସମ୍ପର୍କକୁ ସୁଦୃଢ଼ କରିବାରେ ମଧ୍ୟ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଏହା ବ୍ୟତୀତ ଯଦି ଆପଣ ଏହି 5 ଦିନ ମଧ୍ୟରେ କୌଣସି ସ୍ଥାନରେ ଟଙ୍କା ନିବେଶ କରନ୍ତି, ତେବେ ନିଶ୍ଚିତ ରୁହନ୍ତୁ ଯେ ଆପଣ ଭବିଷ୍ୟତରେ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇବେ। ନିବେଶ ଦୃଷ୍ଟିକୋଣରୁ ଏହା ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ଶୁଭ ସମୟ। ଆପଣ ଯେଉଁଠାରେ ବିନିଯୋଗ କରିବେ, ଆପଣ ଭବିଷ୍ୟତରେ ଯଥେଷ୍ଟ ଲାଭ ପାଇବେ। ଏହା ସହିତ ଆପଣ ବକେୟା ଆଦାୟ କରିବାର ସମ୍ଭାବନା ଅଛି। ଏହା ଆପଣ କାହାକୁ ଋଣ ଦେଇଥିବା ଟଙ୍କା ହେଉ, ଆପଣଙ୍କର ବ୍ୟବସାୟ କିମ୍ବା ବାଣିଜ୍ୟରେ ଫସି ରହିଥିବା ପାଣ୍ଠି ହେଉ କିମ୍ବା ଚାକିରି ପ୍ରୋତ୍ସାହନ ପାଇଁ ପଡ଼ି ରହିଥିବା ଟଙ୍କା ଫେରି ପାଇବାର ଯଥେଷ୍ଟ ସମ୍ଭାବନା ଅଛି। ତଥାପି ଏହି 5 ଦିନର ଅବଧିରେ ଅପରିଚିତ ଲୋକଙ୍କ ସହିତ ସମ୍ପର୍କ ବୃଦ୍ଧି ନ କରିବା କିମ୍ବା ବାହାର ଲୋକଙ୍କୁ ଆପଣଙ୍କ ପାରିବାରିକ ମାମଲାରେ ହସ୍ତକ୍ଷେପ କରିବାକୁ ନ ଦେବା ପାଇଁ ବିଶେଷ ଧ୍ୟାନ ଦିଅନ୍ତୁ। ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ ବ୍ୟବହାର କରନ୍ତୁ ନାହିଁ, କାରଣ ଦୁର୍ଘଟଣାର ଆଶଙ୍କା ଅଛି। ଏହାକୁ ସତର୍କତାର ଏକ ଶବ୍ଦ ବୋଲି ବିବେଚନା କରନ୍ତୁ। ଏହା ସହିତ ଆପଣଙ୍କ କଥା ପ୍ରତି ସତର୍କ ରୁହନ୍ତୁ, କାରଣ ଆପଣ ଅଜାଣତରେ ଏପରି କିଛି କହିପାରନ୍ତି ଯାହା ଆପଣଙ୍କର ସମ୍ପର୍କକୁ କ୍ଷତି ପହଞ୍ଚାଇପାରେ। ତେଣୁ ଏହି 5 ଦିନ ମଧ୍ୟରେ ଆପଣଙ୍କର କ୍ରୋଧ ଏବଂ ଆବେଗକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟବସାୟ ସମ୍ବନ୍ଧୀୟ ଚିନ୍ତା ଗୁଡ଼ିକୁ ଆପଣଙ୍କର ଘରୋଇ ଶାନ୍ତି ଏବଂ ଆରାମକୁ ଛିଣ୍ଡାଇବାକୁ ଦିଅନ୍ତୁ ନାହିଁ। ନୂଆ ଲୋକଙ୍କ ସହିତ ବ୍ୟବହାର କରିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ନକାରାତ୍ମକ ମାନସିକତା ଥିବା ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କାହାକୁ ଟଙ୍କା ଋଣ ଦିଅନ୍ତୁ ନାହିଁ। ଏହି 5 ଦିନ ବିଷୟରେ ମନେ ରଖନ୍ତୁ। କୌଣସି ପରିସ୍ଥିତିରେ ଆପଣ ଟଙ୍କା ଋଣ ଦେବା ଉଚିତ ନୁହେଁ, କାରଣ ଏହା ଅଟକିପାରେ କିମ୍ବା ଆପଣ ଠକାମିର ଶିକାର ହୋଇପାରନ୍ତି। ସତର୍କ ରୁହନ୍ତୁ ଏବଂ ପାଣ୍ଠି ଋଣ ଦେବାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଏହା ବିଚାର କରନ୍ତି, ତେବେ ସତର୍କତାର ସହିତ ଚିନ୍ତା କରନ୍ତୁ ଏବଂ ପରିଶୋଧର ଗ୍ୟାରେଣ୍ଟି ଅଛି ବୋଲି ନିଶ୍ଚିତ କରନ୍ତୁ। ଯଦି ଆପଣଙ୍କର କୌଣସି ସନ୍ଦେହ କିମ୍ବା ସଂରକ୍ଷଣ ଅଛି, ତେବେ ଏହି ସମୟ ମଧ୍ୟରେ କାହାକୁ ଟଙ୍କା ଋଣ ଦିଅନ୍ତୁ ନାହିଁ ଭୁଲରେ ମଧ୍ୟ, ନଚେତ୍ ଆପଣଙ୍କ ପାଣ୍ଠି ଅଟକି ଯାଇପାରେ। ଏହା ସହିତ ଏହି 5 ଦିନ ମଧ୍ୟରେ ଆପଣଙ୍କର ମୂଲ୍ୟବାନ ଜିନିଷ ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ଯତ୍ନବାନ ହୁଅନ୍ତୁ, କାରଣ ଚୋରି କିମ୍ବା କ୍ଷତି ହେବାର ଆଶଙ୍କା ଅଛି। ନିବେଶ ସମ୍ପର୍କରେ ଯଦିଓ ଲାଭର ସମ୍ଭାବନା ରହିଛି, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଟଙ୍କା ଦେବା ପୂର୍ବରୁ ଜଣେ ଆର୍ଥିକ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବା ଉଚିତ। ଯଦିଓ ଗ୍ରହ ସଂଯୋଜନ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନିବେଶ ଲାଭ ପାଇଁ ସହାୟକ, ଟିକିଏ ପରାମର୍ଶ ଆପଣଙ୍କୁ ଭଲ ଭାବରେ ସେବା କରିବ। ଏହି 5 ଦିନ ମଧ୍ୟରେ ଆପଣଙ୍କର ପ୍ରେମ ଜୀବନ ପାଇଁ ଘରେ ଏକ ସୁଖଦ ପରିବେଶ ଆଶା କରନ୍ତୁ। ପତି ପତ୍ନୀଙ୍କ ମଧ୍ୟରେ ପୂର୍ବରୁ ଥିବା ଭୁଲ ବୁଝାମଣା ସମାଧାନ ହେବ, ଯାହା ମଧୁର ସମ୍ପର୍କ ଏବଂ ପାରସ୍ପରିକ ସ୍ନେହ ବୃଦ୍ଧି କରିବ। ବନ୍ଧୁମାନେ, ନିକଟ ଅତୀତରେ ଆପଣ ଯେଉଁ ବାଧା ଗୁଡ଼ିକର ସମ୍ମୁଖୀନ ହୋଇଥିଲେ, ତାହା କେବଳ ଭାଗ୍ୟର ପରୀକ୍ଷା ନଥିଲା। ଏଥିରେ କାହାର ନକାରାତ୍ମକ ଚିନ୍ତାଧାରା, ଈର୍ଷା, ମନ୍ଦ ଦୃଷ୍ଟି ଏବଂ ଗୁପ୍ତ ଚକ୍ରାନ୍ତ ସାମିଲ ଥିଲା। କିନ୍ତୁ ବର୍ତ୍ତମାନ ଗ୍ରହ ଗୁଡ଼ିକର ସଂରଚନା ପରିବର୍ତ୍ତନ ହେଉଛି ଏବଂ ଯେତେବେଳେ ଈଶ୍ୱର ନ୍ୟାୟ ପ୍ରଦାନ କରିବାକୁ ବାହାରିବେ, ସେ କେବଳ ଆଶୀର୍ବାଦ ପ୍ରଦାନ କରନ୍ତି ନାହିଁ, ସେ ସତ୍ୟ ମଧ୍ୟ ପ୍ରକାଶ କରନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ଆଗାମୀ କିଛି ଦିନ ମଧ୍ୟରେ ଆପଣ ଏକ ସାଧାରଣ ସଂକେତ ପାଇପାରନ୍ତି, ଯାହା ପ୍ରଥମ ନଜରରେ ସାଧାରଣ ମନେ ହୁଏ। ହୁଏତ ଏକ ପୁରୁଣା ବାର୍ତ୍ତା, ଏକ ଫୋନ କଲ୍ କିମ୍ବା ଜଣେ ପୁରୁଣା ପରିଚିତଙ୍କ ସହିତ ଏକ ସୁଯୋଗ। ତଥାପି ସେହି ଘଟଣା ଏକ ବିରାଟ ଗୁପ୍ତ କଥା ଖୋଲିପାରେ ଏବଂ ଏହିଠାରେ ଅଧିକାଂଶ ଲୋକ ଭୁଲ କରନ୍ତି। ସେମାନେ ସଂକେତକୁ ଚିହ୍ନି ପାରିନଥାନ୍ତି। ତ ଆପଣଙ୍କର ଘର ଭିତରେ ଶକ୍ତି ମଧ୍ୟ ବଦଳି ଯାଉଛି। ଯଦି ବର୍ତ୍ତମାନ ଆପଣଙ୍କ ଘରେ ବିନା କାରଣରେ ଉତ୍ତେଜନା ବୃଦ୍ଧି ପାଉଛି କିମ୍ବା ସାମାନ୍ୟ କଥାକୁ ନେଇକି ବିବାଦ ହେଉଛି କିମ୍ବା ପରିବାରର କୌଣସି ସଦସ୍ୟ ବାରମ୍ବାର ଅସୁସ୍ଥ ହେଉଛନ୍ତି, ତେବେ ସେହି ପରିସ୍ଥିତି ଏବେ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଯାଉଛି। ତଥାପି ଏହା ସହିତ ଏକ ଚେତାବନୀ ଯୋଡ଼ି ହୋଇଛି। ରାତିରେ ଯଦି ଆପଣଙ୍କୁ କିଛି ସ୍ୱପ୍ନ ଆସୁଛି, ତେବେ ତାକୁ ଅଣଦେଖା କରନ୍ତୁ ନାହିଁ। ବନ୍ଧୁମାନେ, ଈଶ୍ୱର କେତେକ ସମୟରେ ସ୍ୱପ୍ନ ମାଧ୍ୟମରେ ସଂକେତ ଦିଅନ୍ତି। ତ ଆପଣ ଏପରି ସ୍ୱପ୍ନ ଦେଖିବାକୁ ଯାଉଛନ୍ତି, ଯାହା ଆଗାମୀ ପରିବର୍ତ୍ତନର ସଂକେତ ଦିଏ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଭାଗ୍ୟ ପରିବର୍ତ୍ତନ ହୁଏ, ସେତେବେଳେ ଅବିଶ୍ୱାସୀ ଲୋକମାନେ ପ୍ରଥମେ ଦୂରେଇ ଯାଆନ୍ତି ଏବଂ ବର୍ତ୍ତମାନ ଆପଣଙ୍କ ସହିତ ଠିକ୍ ସେହିପରି ଘଟୁଛି। ଆପଣଙ୍କ ପାଇଁ ଧନ ସମ୍ବନ୍ଧୀୟ ଏକ ସମନ୍ୱୟ ସୃଷ୍ଟି ହେଉଛି, ଯାହା ବହୁ ଦିନ ଧରି ଦେଖାଯାଇ ନାହିଁ। ଅଟକି ରହିଥିବା ଟଙ୍କା ହେଉ, ଭୁଲି ଯାଇଥିବା ସୁଯୋଗ ହେଉ, ପୁରୁଣା କାରବାର ହେଉ କିମ୍ବା ଅପ୍ରତ୍ୟାଶିତ ଲାଭ ହେଉ, ଏହି ରାସ୍ତା ଗୁଡ଼ିକ ମଧ୍ୟରୁ ଗୋଟିଏ ଆପଣଙ୍କ ପାଇଁ ଖୋଲିପାରେ। କିନ୍ତୁ ସତର୍କ ରୁହନ୍ତୁ, ଏହି ଧନ ଏକ ପରୀକ୍ଷା ସହିତ ଆସେ, କାରଣ ଚମକୁଥିବା ସବୁ କିଛି ସୁନା ନୁହେଁ ଏବଂ କେହି ଜଣେ ଆପଣଙ୍କୁ ମିଠା କଥାରେ ଫସାଇବାକୁ ଚେଷ୍ଟା କରିପାରେ। ଏହିଠାରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଯଦି ଆପଣ ଏଠାରେ ବୁଦ୍ଧିମାନ ଭାବରେ କାର୍ଯ୍ୟ କରନ୍ତି, ତେବେ ସେହି ସୁଯୋଗ ଆପଣଙ୍କର ଆର୍ଥିକ ପରିସ୍ଥିତିକୁ ବଦଳାଇ ଦେଇପାରେ। ଏବେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଅପେକ୍ଷାର ସମୟ ଶେଷ ହୋଇଛି। ତଥାପି ଏଠାରେ ଏକ ମୋଡ଼ ଅଛି, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିବ। ଯିଏ ଆପଣଙ୍କୁ ସବୁଠାରୁ ଅଧିକ କନ୍ଦାଇଥିଲେ, ଯିଏ ଆପଣଙ୍କର ବିଶ୍ୱାସକୁ ହଲାଇ ଦେଇଥିଲେ ଏବଂ ଆପଣଙ୍କର ଶକ୍ତିକୁ କମ୍ ଆକଳନ କରିଥିଲେ, ନିକଟ ଭବିଷ୍ୟତରେ ଆପଣଙ୍କର ପ୍ରଗତି ଦେଖି ଅସ୍ଥିର ହୋଇପାରନ୍ତି। ସେହି ମୁହୂର୍ତ୍ତ ହେବ, ଯେତେବେଳେ ବ୍ରହ୍ମାଣ୍ଡ ସେମାନଙ୍କୁ ସେମାନଙ୍କ କାର୍ଯ୍ୟର ପରିଣାମ ଅନୁଭବ କରାଇବ। କିନ୍ତୁ ଅପେକ୍ଷା କରନ୍ତୁ, ଆପଣଙ୍କ ଭାଗ୍ୟରେ ଏକ ସାକ୍ଷାତ ଲେଖା ହେଉଛି, ଯାହା ସବୁ କିଛି ବଦଳାଇ ଦେଇପାରେ। ଏହା ଏକ ପୁରୁଣା ପରିଚିତ, ଯାହାକୁ ଆପଣ ବର୍ଷ ବର୍ଷ ପୂର୍ବରୁ ଛାଡ଼ି ଆସିଥିଲେ, କିମ୍ବା ଏପରି ଜଣେ ବ୍ୟକ୍ତିଙ୍କ ସହିତ ହୋଇପାରେ, ଯିଏ ଆପଣଙ୍କ ଜୀବନରେ ଅପ୍ରତ୍ୟାଶିତ ଭାବରେ ପ୍ରବେଶ କରିଛନ୍ତି। ପ୍ରଥମ ନଜରରେ ଘଟଣାଟି ସାଧାରଣ ମନେ ହୁଏ, କିନ୍ତୁ ପରେ ଆପଣ ଅନୁଭବ କରିବେ ଯେ ଏହା ଆପଣଙ୍କ ଜୀବନର ଏକ ମୋଡ଼ ଥିଲା, ଯାହା ଈଶ୍ୱରଙ୍କ କୃପାରୁ ପରବର୍ତ୍ତୀ ଅଧ୍ୟାୟରେ ଆରମ୍ଭକୁ ଚିହ୍ନିତ କରୁଛି। ଧ୍ୟାନର ସହିତ ଶୁଣନ୍ତୁ। ବହୁତ କମ୍ ଲୋକ ବୁଝନ୍ତି ଯେ ଭାଗ୍ୟର ସର୍ବୋତ୍ତମ ବାର୍ତ୍ତା ଗୁଡ଼ିକ ପ୍ରାୟତଃ ଶବ୍ଦରେ ନୁହେଁ, ବରଂ ନିରବତାରେ ଲୁଚି ରହିଥାଏ। ଆପଣଙ୍କ ଚାରିପାଖରେ ଘଟୁଥିବା ଛୋଟ ଛୋଟ ଘଟଣା ଗୁଡ଼ିକ ପ୍ରତି ଧ୍ୟାନ ଦେବାର ସମୟ ଆସିଛି। ଗ୍ରହ ଗତି ସୂଚିତ କରୁଛି ଯେ ଏକ ମୋଡ଼ ନିକଟତର ହେଉଛି, ବିଶେଷ କରି ସନ୍ଧ୍ୟା ଏବଂ ରାତି ସମୟରେ, ଯାହା ପ୍ରାରମ୍ଭରେ ସାଧାରଣ ମନେ ହୁଏ, କିନ୍ତୁ ଶେଷରେ ଆପଣଙ୍କ ଭାଗ୍ୟର ଗତିକୁ ପରିବର୍ତ୍ତନ କରିପାରେ। ତଥାପି ସତର୍କ ରୁହନ୍ତୁ, ଏଠାରେ ଏକ ଦୃଢ଼ ଚେତାବନୀ ମଧ୍ୟ ଦୃଶ୍ୟମାନ ହେଉଛି। ଆପଣଙ୍କ ଚାରିପାଖରେ କେହି ଜଣେ ଅଛନ୍ତି, ଯିଏ ଆପଣଙ୍କ ପ୍ରଗତିରେ ଗୁପ୍ତ ଭାବରେ ବିଚଳିତ। ସେମାନେ ଖୋଲାଖୋଲି ଭାବରେ ଆପଣଙ୍କ ବିରୋଧ କରିବେ ନାହିଁ, କିନ୍ତୁ ସେମାନଙ୍କର ନକାରାତ୍ମକ ମାନସିକତା ଆପଣଙ୍କ ରାସ୍ତାରେ ପ୍ରତିବନ୍ଧକ ସୃଷ୍ଟି କରିବାକୁ ଚେଷ୍ଟା କରିପାରେ। ତେଣୁ ଆଗାମୀ ଦିନରେ ଆପଣଙ୍କର ଯୋଜନା ଗୁଡ଼ିକୁ ଯଥାସମ୍ଭବ ଗୁପ୍ତ ରଖନ୍ତୁ। କାହା ସହିତ ଆପଣଙ୍କର ଯୋଜନା ଗୁଡ଼ିକୁ ସେୟାର କରନ୍ତୁ ନାହିଁ। ମନେ ରଖନ୍ତୁ, ଯେଉଁମାନେ ଆପଣଙ୍କ ସାମ୍ନାରେ ହସୁଛନ୍ତି, ସେମାନେ ସମସ୍ତେ ଆପଣଙ୍କର ଶୁଭେଚ୍ଛାକାରୀ ନୁହନ୍ତି ଏବଂ ଯେଉଁମାନେ ନୀରବ ରହୁଛନ୍ତି, ସେମାନେ ଶତ୍ରୁ ନୁହନ୍ତି। ଏହି ସମୟରେ ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବାକୁ ଚାହାନ୍ତି। ଯଦି ଆପଣ ଗତ କିଛି ମାସ ମଧ୍ୟରେ ଆର୍ଥିକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯଦି ଟଙ୍କା ଆସିବା ପୂର୍ବରୁ ବନ୍ଦ ହୋଇଯାଇଛି କିମ୍ବା ଯଦି ଆପଣ ଆପଣଙ୍କ କଠିନ ପରିଶ୍ରମର ପୂର୍ଣ୍ଣ ଫଳ ପାଇନାହାନ୍ତି, ତେବେ ଗ୍ରହ ଗୁଡ଼ିକର ଗୋଚର ଏବେ ଧୀରେ ଧୀରେ ଆପଣଙ୍କ ସପକ୍ଷରେ ପରିବର୍ତ୍ତନ ହେଉଥିବା ପରି ମନେ ହେଉଛି। ଅଟକି ରହିଥିବା ଟଙ୍କା, ପୁରୁଣା ଦେୟ, ଏକ ନୂତନ ସୁଯୋଗ କିମ୍ବା ହଠାତ୍ ଆର୍ଥିକ ଲାଭ ପୁନରୁଦ୍ଧାର ପାଇଁ ଏକ ପଥ ଆପଣଙ୍କ ପାଇଁ ଖୋଲିପାରେ। ତଥାପି ଏଠାରେ ଏକ ରହସ୍ୟ ଅଛି। ଏହି ଆର୍ଥିକ ସୁଯୋଗ ସିଧାସଳଖ ଆସିବ ନାହିଁ। ପ୍ରଥମେ ଏକ ଛୋଟ ପରୀକ୍ଷା ହେବ, ଏକ ପରୀକ୍ଷା ଯାହା ଆପଣଙ୍କର ଧୈର୍ଯ୍ୟକୁ ମାପିବ। ଯେଉଁମାନେ ଭୟଭୀତ ହେବେ, ସେମାନେ ସୁଯୋଗ ହରାଇବେ, ଯେତେବେଳେ କି ଯେଉଁମାନେ ଶାନ୍ତ ରହିବେ, ସେମାନେ ଲାଭ ପାଇବେ। ଆଉ ଏବେ ଆରମ୍ଭରୁ ଯେଉଁ ବିନ୍ଦୁ ବିଷୟରେ ସୂଚନା ଦିଆଯାଇଥିଲା,। ଲୋକମାନେ ପ୍ରାୟତଃ ଭାବନ୍ତି ଯେ ଯେଉଁମାନେ ସେମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ସେମାନେ ଏହା ସହ ଖସି ଯାଇଛନ୍ତି। କିନ୍ତୁ ସମୟ କେବେ ହିସାବ ଦେବାକୁ ଭୁଲେ ନାହିଁ। ନ୍ୟାୟ ପାଇଁ ସମୟ ଆସିଲେ ପରିସ୍ଥିତି ନିଜେ ପରିବର୍ତ୍ତନ ହେବା ଆରମ୍ଭ କରେ। ଯଦି ଆପଣ ଏହା ସହିତ ଏକମତ, ତେବେ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। କୁହାଯାଏ ଯେ ଯେଉଁମାନେ ସଚ୍ଚୋଟ ହୃଦୟରେ ଈଶ୍ୱରଙ୍କୁ ଡାକି ନିରାଶାର ଅନ୍ଧାର ମୁହୂର୍ତ୍ତରେ ମଧ୍ୟ ଆଗକୁ ବଢ଼ିବାର ରାସ୍ତା ପାଆନ୍ତି, ସେମାନଙ୍କର ସମ୍ପର୍କରେ ଦୂରତା ଅନୁଭବ କରୁଥିବା ଲୋକଙ୍କ ପାଇଁ ପରିସ୍ଥିତି ଧୀରେ ଧୀରେ ସୁଧୁରିପାରେ। ତଥାପି ଏଠାରେ ସତର୍କତାର ଏକ ଶବ୍ଦ ଅଛି। ଅସମାହିତ ସମସ୍ୟାଗୁଡ଼ିକୁ ଚାପି ରଖନ୍ତୁ ନାହିଁ। ଭୁଲ ବୁଝାମଣା ଯେତେ ଅଧିକ ସମୟ ଲୁଚି ରହିବ, ସେତେ ଅଧିକ ହେବ। ଯଦି କେହି ଆପଣଙ୍କ ଜୀବନକୁ ଫେରିବାକୁ ଚେଷ୍ଟା କରନ୍ତି, ତେବେ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରଥମେ ସେମାନଙ୍କ ଉଦ୍ଦେଶ୍ୟକୁ ବୁଝନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଆପଣଙ୍କର ପାରିବାରିକ ଜୀବନରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯାଉଛି। ଘରର ଜଣେ ବଡ଼ ଲୋକଙ୍କର ପରାମର୍ଶ ଆଗାମୀ ଦିନରେ ଆପଣଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରେ। ଆପଣ ବର୍ତ୍ତମାନ ଯାହା ତୁଚ୍ଛ ବୋଲି ଭାବୁଛନ୍ତି, ତାହା ଶେଷରେ ବଡ଼ ସଫଳତାର କାରଣ ହୋଇପାରେ। କିନ୍ତୁ ଅପେକ୍ଷା କରନ୍ତୁ, ସବୁଠାରୁ ବଡ଼ ରହସ୍ୟ ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ, କାରଣ ଗ୍ରହ ସଂରଚନା ଆଉ ଏକ ସଂକେତ ପ୍ରଦାନ କରୁଛି। ଆପଣଙ୍କ ଜୀବନରେ ହଠାତ୍ ଏପରି ଖବର ମିଳିପାରେ, ଯାହା ଆପଣ କେବେ ଆଶା କରିନଥିଲେ। ପ୍ରଥମେ ଆପଣ ଏହାକୁ ବିଶ୍ୱାସ କରିପାରିବେ ନାହିଁ। ଆପଣ ଦୁଇଥର ଯାଞ୍ଚ କରିବେ, ତଥାପି ଏହା ଅସତ୍ୟ ଲାଗିପାରେ। ତଥାପି ସେହି ଖବର ଆପଣଙ୍କ ଜୀବନରେ ଏକ ନୂତନ ଅଧ୍ୟାୟର ଆରମ୍ଭ କରିପାରେ ଏବଂ ଏହା ସେହି ମୁହୂର୍ତ୍ତ ଯେଉଁଠାରେ ଅନେକ ଲୋକ ଭୟଭୀତ ଅନୁଭବ କରନ୍ତି, କାରଣ ପରିବର୍ତ୍ତନ ସର୍ବଦା ଆରାମଦାୟକ ନୁହେଁ। କିନ୍ତୁ ଆପଣଙ୍କ ପାଇଁ ଏହି ପରିବର୍ତ୍ତନ ପ୍ରଗତିର ଏକ ସଂକେତ। ଗ୍ରହମାନଙ୍କର ଗତି ସୂଚାଇ ଦେଉଛି ଯେ ଅନ୍ୟମାନେ ଅସମ୍ଭବ ମନେ କରୁଥିବା କାର୍ଯ୍ୟରେ ସଫଳତା ପାଇବାର ସମ୍ଭାବନା ବଢ଼ିବାରେ ଲାଗିଛି। ଅନ୍ୟ ଶବ୍ଦରେ, ଆପଣଙ୍କର ବିଜୟ ସେହି ସ୍ଥାନରୁ ଆରମ୍ଭ ହୋଇପାରେ, ଯେଉଁଠାରେ ଅନ୍ୟମାନେ ଆପଣଙ୍କୁ ପରିତ୍ୟାଗ କରିଥିଲେ, ଯେଉଁଠାରେ ଲୋକମାନେ କହିଥିଲେ ଯେ ଆପଣ ଏହା କରିପାରିବେ ନାହିଁ। ଭାଗ୍ୟ ଆପଣଙ୍କୁ ସେମାନଙ୍କୁ ଭୁଲ ପ୍ରମାଣିତ କରିବାର ସୁଯୋଗ ଦେଇପାରେ ଏବଂ ଏହା ଈଶ୍ୱରଙ୍କର ସର୍ବଶ୍ରେଷ୍ଠ କୃପା। ସେ ଜଣେ ବ୍ୟକ୍ତିଙ୍କୁ ସେହି ସ୍ଥାନରୁ ଉପରକୁ ଉଠାଇ ଦିଅନ୍ତି, ଯେଉଁଠାରେ ଦୁନିଆ ତାଙ୍କୁ ପରାଜିତ ବୋଲି ଲେଖିଦେଇଛି। କିନ୍ତୁ ସତର୍କ ରୁହନ୍ତୁ, ଅହଙ୍କାରରୁ ଦୂରେଇ ରୁହନ୍ତୁ, କାରଣ ସଫଳତା ଆସିବା ପରେ ସବୁଠାରୁ ବଡ଼ ପରୀକ୍ଷା ଆରମ୍ଭ ହୁଏ ଏବଂ ବର୍ତ୍ତମାନ ଶେଷ ଗୁପ୍ତ, ଯାହା ପାଇଁ ଆପଣ ସମ୍ଭବତଃ ଆରମ୍ଭରୁ ସ୍ଥିର ରହିଛନ୍ତି। ଆପଣଙ୍କ ଭାଗ୍ୟରେ ଏକ ମୁହୂର୍ତ୍ତ ସୃଷ୍ଟି ହେଉଛି, ଯେଉଁଠାରେ ଅତୀତ ଏବଂ ଭବିଷ୍ୟତ ମୁହାଁମୁହିଁ ଛିଡ଼ା ହେବେ। ଗୋଟିଏ ପଟେ ପୁରୁଣା କ୍ଷତ ହେବ, ଅନ୍ୟପଟେ ନୂତନ ସୁଯୋଗ। ଗୋଟିଏ ପଟେ ଯନ୍ତ୍ରଣାଦାୟକ ସ୍ମୃତି, ଅନ୍ୟପଟେ ସଫଳତାର ଦ୍ୱାର। ଏବଂ ସେହି ମୁହୂର୍ତ୍ତରେ ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ଆପଣ ଅତୀତର ଯନ୍ତ୍ରଣାକୁ ଲାଗି ରହିବେ ନା ଆପଣ ଏକ ନୂତନ ଜୀବନ ଆଡ଼କୁ ପାଦ ଦେବେ? ଈଶ୍ୱରଙ୍କର ବାର୍ତ୍ତା ସ୍ପଷ୍ଟ, ଅତୀତକୁ ଛାଡ଼ି ଦିଅନ୍ତୁ, କାରଣ ଆପଣଙ୍କ ପାଇଁ ଆଗକୁ ଯାହା ଅଛି, ତାହା ବହୁତ ବଡ଼ ହୋଇପାରେ। ମନେ ରଖନ୍ତୁ, କୌଣସି ଲୁହ ବ୍ୟର୍ଥ ହୁଏ ନାହିଁ, କୌଣସି ପ୍ରାର୍ଥନା ଶୁଣାଯାଏ ନାହିଁ, କୌଣସି ସଂଘର୍ଷ ବ୍ୟର୍ଥ ହୁଏ ନାହିଁ ଏବଂ ପ୍ରତ୍ୟେକ ଅନ୍ଧାର ରାତି ପରେ ଏକ ନୂତନ ସକାଳ ଅନିବାର୍ଯ୍ୟ ଆସେ। ତ ଆପଣଙ୍କ ପାଇଁ ଆଗାମୀ ସମୟ ଆପଣଙ୍କ ଜୀବନରେ ସମ୍ମାନ, ସୁଯୋଗ, ଆତ୍ମବିଶ୍ୱାସ ଏବଂ ପ୍ରଗତି ପାଇଁ ନୂତନ ଦ୍ୱାର ଖୋଲିପାରେ। କେବଳ ଆପଣଙ୍କର ମନକୁ ନକାରାତ୍ମକତାରୁ ମୁକ୍ତ ରଖନ୍ତୁ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଧାର୍ମିକ କାର୍ଯ୍ୟ ଜାରି ରଖନ୍ତୁ ଏବଂ ଧୈର୍ଯ୍ୟବାନ ରୁହନ୍ତୁ, କାରଣ ସମୟର ଚକ ଘୁରୁଛି ଏବଂ ଏହା ଧୀରେ ଧୀରେ ଆପଣଙ୍କ ସପକ୍ଷରେ ସମାନ ହେଉଥିବା ପରି ମନେ ହୁଏ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସହିତ।